ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ କେ ଏଜୁ ଟେକ୍ନିକୁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଏକ ନ୍ୟୁ ଜବ୍ ଅପଡ଼େଟ୍ସର ଡିଟେଲ୍ସ ଇନଫର୍ମେସନ୍ ନେଇକି ଆସିଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 130 ଗୋଟି ପଦବୀକୁ ରିଲିଜ୍ କରାଯାଇଥିଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଫିସର। ଏହି ବିଷୟରେ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ସବୁ ଜବ୍ର ନ୍ୟୁ ଅପଡ଼େଟ୍ସ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗତ 3 ଦିନ ହେଲା ସର୍ବମୋଟ 130 ଗୋଟି ପଦବୀକୁ ରିଲିଜ୍ କରାଯାଇଥିଲା। ଏହା ହେଉଛି ତା'ର ଏକ ଫୁଲ୍ ନୋଟିଫିକେସନ୍, ଯାହା ମାଧ୍ୟମରେ କି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଏବଂ ଏହାର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେବ ଏବଂ କେଉଁ କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଅନଲାଇନ୍ ଆବେଦନ ଦେଖନ୍ତୁ, 12 ଅଗଷ୍ଟ 2022ରୁ ଆରମ୍ଭ ହେବ ଏବଂ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଡେଟ୍ ଏହାର 11 ସେପ୍ଟେମ୍ବର 2022 ଯାଏଁ ରହିବ। ତେଣୁକରି ଆପଣମାନେ ଜାଣିଗଲେ, ଏହାର ଅନଲାଇନ୍ ଆବେଦନ 12 ଅଗଷ୍ଟ ଠାରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିବ 11 ସେପ୍ଟେମ୍ବର ଯାଏଁ। ଏବଂ ଏହାକୁ ମଧ୍ୟ +3 ପାସ୍ ଆଉଟ୍ ପିଲା ଆପ୍ଲାଏ କରିପାରିବେ ଏବଂ +3 ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଫାଇନାଲ୍ ପିଲାମାନେ ବି ଆପ୍ଲାଏ କରିପାରିବେ। ଯଦି ସେମାନଙ୍କର 11 ସେପ୍ଟେମ୍ବର 2022 ସୁଦ୍ଧା ରେଜଲ୍ଟ ବାହାରି ପଡ଼ିଛି, +3 ଫାଇନାଲ୍ ପିଲାମାନଙ୍କର କଥା ହେଉଛି, ସେମାନେ ତାହେଲେ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଛନ୍ତି, ସର୍ବମୋଟ 130ଟି ଭ୍ୟାକେନ୍ସିକୁ ଆପଣମାନଙ୍କ ପାଇଁ ରିଲିଜ୍ କରାଯାଇଛି। ଏବେ ଦେଖିବା ଏହାର ଇଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ଅଛି। ଦେଖନ୍ତୁ, ଏହାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆ ପଢ଼ିପାରୁଥିବେ। ଏବଂ ଏହାର ମିନିମମ୍ ଏଜ୍ ଦେଖନ୍ତୁ, ଯାହାକୁ 21 ବର୍ଷ ହେଇଥିବ, ସେ ଆପ୍ଲାଏ କରିପାରିବ ଏବଂ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ଯାଏଁ ଏହାର ମ୍ୟାକ୍ସିମମ୍ ଏଜ୍ ଅଛି। ଦେଖନ୍ତୁ, ଏହା 1 ଜାନୁଆରୀ 2022 ସୁଦ୍ଧା ଯାହାକୁ 21 ବର୍ଷ ହେଇଥିବ, ସେ ହିଁ କେବଳ ଆପ୍ଲାଏ କରିପାରିବ। ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଚାଲନ୍ତୁ ଦେଖିବା ସିଲେବସ୍ ପ୍ୟାଟର୍ନ ସମ୍ପର୍କରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ English language test and Odia language test, 100 ମାର୍କର 60 minute ଏବଂ ରହିବ ଇଂଲିଶ ଆପଣଙ୍କ ପାଇଁ ପଡ଼ିବ 50 ମାର୍କର 30 ମିନିଟ୍ ରହିବ, ଓଡ଼ିଆ ପଡ଼ିବ 50 ମାର୍କ 30 ମିନିଟ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ପଡ଼ିବ correct grammatical mistake, correct spelling words, fill in the blanks, ଏହିସବୁ ଟାଇପ୍ର ଆପଣମାନଙ୍କ ରହିବ। ଏମ୍ସିକ୍ୟୁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ରହିବ ଏବଂ ଇଚ୍ ପେପର ଡ୍ୟୁରେସନ୍ 30 ମିନିଟ୍। ଏହାପରେ ଆପଣମାନଙ୍କ ପାଇଁ ପଡ଼ିବ ଟାଇପିଂ ଟେଷ୍ଟ ଗୋଟେ ହେବ ଆପଣମାନଙ୍କ ପାଇଁ, 50 ମାର୍କ ରହିବ, ଯେଉଁଟାକି 10 ମିନିଟ୍ ସମୟ ଦିଆଯିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ ମିନିଟ୍ରେ ଆପଣଙ୍କୁ ପ୍ରାୟ 40ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ଏବଂ 10 ମିନିଟ୍ରେ ଆପଣଙ୍କୁ 400ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଆଠଟି କରେକ୍ଟ ହେଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 20 ମାର୍କ ରଖିବାକୁ ଏଥିରେ ପଡ଼ିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଆପଣମାନଙ୍କ ପାଇଁ 70 ମାର୍କର ହେବ, ଯାହାକି ଆପଣମାନଙ୍କ ପାଇଁ 60 ମିନିଟ୍ ସମୟ ରହିବ। ଦେଖନ୍ତୁ, ଏମ୍ ଏସ୍ ଅଫିସିଆଲ୍ ଏକ୍ସେଲ୍ରୁ 25 ମାର୍କ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏମ୍ ଏସ୍ ପାୱାର ପଏଣ୍ଟରୁ 25 ମାର୍କ ପଡ଼ିବ ଏବଂ ଆପଣମାନଙ୍କ ପାଇଁ ଇଣ୍ଟରନେଟ୍ ଆଣ୍ଡ ଇମେଲରୁ 20 ମାର୍କ ପଡ଼ିବ। ଏଇଭଳି ଆପଣମାନଙ୍କ ପାଇଁ 70 ମାର୍କର ପରୀକ୍ଷା ହେବ। ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯାହା ବି ନ୍ୟୁ ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.